ଆଜିକାଲି ଜଣେ ମହିଳା ତାଙ୍କ ବିବାହକୁ ନେଇ ବହୁତ ଚର୍ଚ୍ଚାରେ ଅଛନ୍ତି। ଏହି ମହିଳା ଜଣଙ୍କର ତାଙ୍କ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ହୋଇଥିଲା। ଏହାପରେ ମହିଳା ଜଣକ ନିଜର ପୋଷା କୁକୁରକୁ ବିବାହ କରିଥିଲେ। ଗୋଟିଏ ସାକ୍ଷାତକାରରେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ ଖୁଲାସା କରିଛନ୍ତି ଏବଂ ଛାଡ଼ପତ୍ର ହେବାର କାରଣ ବିଷୟରେ ମଧ୍ୟ କହିଛନ୍ତି। ଖବର ଅନୁଯାୟୀ, ମହିଳା ଜଣକ ତାଙ୍କ ପୋଷା କୁକୁରକୁ ବହୁ ପୂର୍ବରୁ ବିବାହ କରିଥିଲେ। କିନ୍ତୁ ସାକ୍ଷାତକାର ପରେ ମହିଳାଙ୍କ କାହାଣୀ ପୁଣି ଥରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଏହି ମହିଳା କ୍ରୋଏସିଆର, ଆଉ ଏହି ମହିଳାଙ୍କ ନାମ ଅମାଣ୍ଡା ରୋଜର୍ସ। ଏହି ମହିଳା 47 ବର୍ଷ ବୟସରେ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ ଏବଂ 2014ରେ ଗୋଟିଏ କୁକୁରକୁ ବିବାହ କରିଥିଲେ। ମହିଳା ଜଣକ ତାଙ୍କ କୁକୁର ସେବାଙ୍କୁ ପ୍ରାୟ 200 ଲୋକଙ୍କ ସାମ୍ନାରେ ସାଥୀ କରିଥିଲେ। ନିକଟରେ ମହିଳା ଜଣକ କହିଥିଲେ ଯେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ସେ ଏକୁଟିଆ ରହୁଥିଲେ। ତାପରେ ଦିନେ ସେ ନିଜର ପୋଷା କୁକୁର ସେବାଙ୍କୁ ସମ୍ପୂର୍ଣ୍ଣ ରୀତିନୀତି ସହିତ ବିବାହ କଲେ। ମହିଳା ଜଣକ କହିଥିଲେ ଯେ ସେ ଅନୁଭବ କରନ୍ତି ପଶୁମାନଙ୍କ ଭଲ ପାଇବା ମଣିଷ ଅପେକ୍ଷା ବହୁତ ଭଲ। ତେବେ ଦର୍ଶକ ବନ୍ଧୁ, ଏହି ଖବରକୁ ନେଇ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ।